ନମସ୍କାର ଦର୍ଶକ ବନ୍ଧୁ, କବିତାୟନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କଳ୍ପନା। ପବିତ୍ର କାର୍ତ୍ତିକ ମାସ ଓ ବଡ଼ ଓଷା ଅବସରରେ ମୋର କବିତା କାର୍ତ୍ତିକ ମହାତ୍ମ୍ୟ। କବିତାର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ ଓ କମେଣ୍ଟ କରିବେ। କୃତିକା ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ପାଇଁକି ନାମତା କାର୍ତ୍ତିକ ମାସ। ମାସ ମଧ୍ୟେ ସାର ଏହା ଭଗବାନ ବିଷ୍ଣୁଙ୍କର ପ୍ରିୟ ମାସ। ହିନ୍ଦୁ ସମାଜର ପବିତ୍ର ମାସ ଏ। ଅମେଧ୍ୟ ବର୍ଜନ କରନ୍ତି, ଆହାର ସଂଯମ, ବ୍ରତ ଉପବାସ, ଧାର୍ମିକ କୃତ୍ୟ କରନ୍ତି। ସାତ୍ତ୍ୱିକ ଆହାର ବିଜ୍ଞାନ ସମ୍ମତ ସ୍ୱାସ୍ଥ୍ୟପ୍ରଦ ହୋଇଥାଏ। ଜୀବଜନ୍ତୁଙ୍କଠୁ ସଂକ୍ରମିତ ରୋଗ ଦୂରରେ ରହିଥାଏ। ସୂର୍ଯ୍ୟଦେବଙ୍କର ଅୟନାନ୍ତ କାଳ ଶୁଭପ୍ରଦ ଧର୍ମ ପାଇଁ ହବିଷ୍ୟାଳିମାନେ ହବିଷ କରନ୍ତି ଜଗନ୍ନାଥ ଧାମ ଯାଇ। ସୂର୍ଯ୍ୟୋଦୟ ଆଗୁ ସ୍ନାନ ଓ ସୂର୍ଯ୍ୟାସ୍ତ ଆଗୁ ଭୋଜନ ତାଙ୍କର ମୁଖ୍ୟ। କାର୍ତ୍ତିକ ବ୍ରତାଚରଣ ଓ କାର୍ତ୍ତିକ ମହାତ୍ମ୍ୟ ଶ୍ରବଣ ତାଙ୍କର ଲକ୍ଷ୍ୟ। ପିତୃପକ୍ଷରେ ପିତୃପୁରୁଷ ପିତୃଲୋକରୁ ମର୍ତ୍ତ୍ୟକୁ ଆସନ୍ତି। କାର୍ତ୍ତିକ ଅମାବାସ୍ୟା ଦିନ ସ୍ୱସ୍ଥାନ ପ୍ରତ୍ୟାବର୍ତ୍ତନ କରନ୍ତି। କାଉଁରିଆ କାଠି ଆଉ ଦୀପ ଜାଳି ତାଙ୍କୁ ବିଦାୟ ଦିଆଯାଏ। ଅନନ୍ୟ ଏ ପରମ୍ପରା ଆମ ତାଙ୍କୁ ତାକୁ ଦୀପାବଳି କୁହାଯାଏ। କାର୍ତ୍ତିକ ଶୁକ୍ଳପକ୍ଷ ଅଷ୍ଟମୀକୁ ଗୋଷ୍ଠାଷ୍ଟମୀ କୁହାଯାଏ। ଗୋମାତା ପୂଜନ ଓ ତାଙ୍କର ସୁରକ୍ଷାର ବାର୍ତ୍ତା ଏ ଦିନ ବହେ। ଅଁଳା ନବମୀ ଶ୍ରୀରାଧାଙ୍କ ପାଦ ଦର୍ଶନ ବଡ଼ ଭାଗ୍ୟ। ତାପରେ ଦଶମୀ, ଏକାଦଶୀ, ପଞ୍ଚକ ବ୍ରତ ଆରମ୍ଭ। ଶେଷ 5 ଦିନ ମହାପଞ୍ଚକ ବ୍ରତ କଲେ ହୁଏ ବଡ଼ ପୁଣ୍ୟ। ସେହି ପୁଣ୍ୟ ବଳେ ମଣିଷ ବିଷ୍ଣୁ ପଦେ ଲଭେ, ଜୀବନ ହୁଅଇ ଧନ୍ୟ। ତୁଳସୀ ମୂଳରେ ଦାମୋଦର ପୂଜା, ଜଳଇ ଆକାଶ ଦୀପ। ଭାଗବତର ରାସ ପଞ୍ଚାଧ୍ୟାୟ ପାଠ ହୁଏ ଚଉରା ସମୀପ। ତୁଳସୀ ଚଉରା ଶୋଭା ପାଉଥାଏ ନାନା ରଙ୍ଗ ମୁରୁଜରେ। କୁଟକମ ଭରା ଛବି ଫୁଟି ଉଠେ ଝିଅ ବୋହୂଙ୍କ ହାତରେ। ଆମ ମହାପ୍ରଭୁଙ୍କର ପାଞ୍ଚ ବେଶ ହୁଏ ପଞ୍ଚକ 5 ଦିନରେ। ଲକ୍ଷ୍ମୀ ନାରାୟଣ ବେଶ ହୋଇଥାନ୍ତି ବଡ଼ ଏକାଦଶୀ ପ୍ରଥମରେ। ଦ୍ୱିତୀୟ ଦିନରେ ତାଙ୍କ ବାଙ୍କଚୂଡ଼ ବେଶ, ତୃତୀୟରେ ତ୍ରିବିକ୍ରମ, ଚତୁର୍ଥ ଦିନରେ ଲକ୍ଷ୍ମୀ ନୃସିଂହ, ରାଜାଧିରାଜ ପଞ୍ଚମ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ଆଉ ଅବଢ଼ା ଅନ୍ନ, ଭକ୍ତ ହବିଷ୍ୟାଳିଙ୍କ ଭିଡ଼ ଲାଗିଥାଏ, ଟାଣି ନେଇଥାଏ ମନ। ଓଷା ମଧ୍ୟ ବଡ଼ ବଡ଼ ଓଷା ହୁଏ ପୂର୍ଣ୍ଣିମା ଆଗ ଦିନର। ଭକ୍ତ ଜନେ ପୂଜିଥାନ୍ତି ମହାଦେବ ସେ ଧବଳେଶ୍ୱର। ବାବା ଭୋଳାନାଥ କରୁଣା କରିଲେ ସୁସ୍ଥ ରହିବ ଶରୀର। ଗଜଭୋଗ ଆଉ ଚରଣ ସେବନେ ତୃପ୍ତି ଆସଇ ମନର। ମାସ ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା ହୁଏ ବୋଇତ ବନ୍ଦାଣ। ପ୍ରାଚୀନ ନୌବାଣିଜ୍ୟ ଓ ସାଧବ ଗୌରବର ହୁଏ ସ୍ମୃତିଚାରଣ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।